ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କୁଲେର କଢ଼ର ରେସିପି ବା ଆପଣ ଯାହାକୁ ବରଡ଼ା କଢ଼ ବୋଲି କୁହନ୍ତି। ଏଇଟା ବନେଇବା ବହୁତ ସହଜ ଓ ବହୁତ କମ୍ ଟାଇମ୍ ମଧ୍ୟରେ ବି ବନିଯାଇଥାଏ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଫାର୍ଷ୍ଟ ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଇଛି। ଲୁଣ ଆଡ଼୍ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ କୋଲେର କଢ଼ାକୁ ଭଲସେ ବାଛି ନେଇଛି ଓ ତାକୁ ଧୋଇକି ଏମିତି ପାଣିରୁ ଛାଣିକି ରଖିଦେଇଥିଲି, କାହିଁକିନା ଏଥିରେ ପୋକ ବି ଥାଆନ୍ତି। ସେଥିପାଇଁ ଟିକେ ଭଲସେ ବାଛି ନେବେ ତାକୁ। ଆଉ ଏବେ ଆମେ ୟାକୁ ପାଣିରେ ଦେଇଦେବା ସିଝେଇବା ପାଇଁ। ବେଶୀ ସିଝେଇବେନି, ବାସ୍ ଗୋଟେ ବାମ୍ଫ ପାଇଁ ସିଝେଇ ଦେବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଛି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ସେମିତି ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖି ନିଅନ୍ତୁ, ଏଇଟା ପୁରା ଭଲସେ ଫୁଟି ଯାଇକି ସିଝିଗଲାଣି। ଏଇଟା ପୁରା ପରଫେକ୍ଟଲି ସିଝିଗଲାଣି। ଏଇଟା ବେଶୀ ଟାଇମ୍ ଲାଗିନି ସିଝିବା ପାଇଁ। ବେଶୀ ବିଲକୁଲ ବି ସିଝେଇବେନି, ନହେଲେ ତା'ର ଟେଷ୍ଟ ଭଲ ଲାଗିବନି ଆଉ ଏଇଟା ପୁରା ମିଳେଇ ଯିବ। ଏବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଏଇଟା ପୁରା କେମିତି ଭଲସେ ସିଝି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାରରେ 2 ଚାମଚ ସୋରିଷ ନେଇଛି। ମୁଁ ଏଠି ଛୋଟ ସୋରିଷ ନେଇଛି। ଆଉ 4ରୁ 5 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା, ଟିକେ ପାଣି ଦେଇ ଆମେ ଏହାର ଗୋଟେ ଚିକଣ ପେଷ୍ଟ କରିନେବା। ଏପଟେ ଦେଖନ୍ତୁ, ମୁଁ କଢ଼େଇ ଗରମ କରିନେଇଛି। କଢ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆପଣ ୟା ଜାଗାରେ ସୋରିଷ ତେଲ ବି ୟୁଜ୍ କରିପାରିବେ, ଆପଣଙ୍କ ଇଚ୍ଛା। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ଭଲସେ ଗରମ ହେଇକି ଫୁଟିଲା ପରେ ମୁଁ ଏଠାରେ ରଖିଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି, ତାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ଆମେ ଯେଉଁ ଆଗରୁ ବାଟିକି ରଖିଥିଲେ ସୋରିଷ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ସୋରିଷ ପେଷ୍ଟକୁ ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲସେ ଭାଜି ନେବା। ତାପରେ ଏଥିରେ ମୁଁ ଆଡ଼୍ କରିଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ଆମେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଆଉ ଏବେ ଏଥିରେ ମୁଁ ଦେଇଦେଇଛି ଟିକେ ଲୁଣ। ଆଗରୁ ଆମେ ଲୁଣ ଦେଇଥିଲେ କଢ଼ ସିଝେଇଲା ବେଳେ, ସେଥିପାଇଁ ଆପଣ ଦେଖି ଚାହିଁକି ଦେବେ, ନହେଲେ ବେଶୀ ଲୁଣିଆ ହେଇଗଲେ ତାର ବିଲକୁଲ ବି ସେଇଟା ଭଲ ଲାଗିବନି। ଏବେ ଦେଖନ୍ତୁ, ଆମର ମସଲା ପୁରା କେମିତି ଭଲସେ କଷି ହେଇଗଲାଣି ଆଉ ସାଇଡ଼୍ ତେଲ ବି ଛାଡ଼ିବାକୁ ଲାଗିଲାଣି। ଏବେ ଏଥିରେ ମୁଁ ଦେଇଦେଇଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ ଭଲ ଆସିବା ପାଇଁ। ଆଉ ୟାକୁ ଆମେ ଆହୁରି 4ରୁ 5 ମିନିଟ୍ ଭଲସେ କଷି ନେବା। ଆଉ ଟମାଟୋକୁ ଦେଖନ୍ତୁ, ମୁଁ ଏମିତି ଖଡ଼ିକା ସାହାଯ୍ୟରେ ଟିକେ ଟିକେ ମିଳେଇ ଦେଉଛି। ଆଉ ଏବେ ଆଡ଼୍ କରିଦେଇଛି ଏଥିରେ ଆମେ ଆଗରୁ ଯେଉଁ ସିଝେଇକି ରଖିଥିଲେ ଆମର କୁଲେର କଢ଼ାକୁ। ପାଣି ମୁଁ ଏବେ ଦେଉନି। ଫାଷ୍ଟ ଆମେ ମସଲା ସହିତ କୁଲେର କଢ଼ାକୁ ଭଲସେ ଟିକେ କଷି ନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ଏମିତି ମସଲା ସହିତ କଷି ନେଲେ ଟିକେ ସେଇଟା ବହୁତ ଭଲ ଲାଗିଥାଏ। ଆଉ ଏବେ ଦେଖନ୍ତୁ, ମୁଁ ଏଥିରେ ନର୍ମାଲ ପାଣି ଦେଇଛି। ଆପଣ ଚାହିଁଲେ ଯେଉଁ କୁଲେର କଢ଼ ସିଝାଇଥିଲେ ତାର ପାଣି ବି ଏଥିରେ ୟୁଜ୍ କରିପାରିବେ। ଏଇଟା ଟିକେ ହାର୍ଡ଼ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ତାର ପାଣି ୟୁଜ୍ କରିନି। ଏବେ ୟାକୁ ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ତାର ପାଣି ଶୁଖି ନ ଯାଇଛି। ଆପଣ ଚାହିଁଲେ ଏମିତି ବି ଝୋଳ ଝୋଳ କରି ଖାଇପାରିବେ, କିନ୍ତୁ ଏମିତି ଶୁଖିଗଲେ ସେ ଆର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଉ ଆପଣ ଯଦି ଚାହିଁବେ, ଏଥିରେ ଆମ୍ବୁଲ ବି ପକାଇ ପାରିବେ। ମୁଁ କିନ୍ତୁ ଦୁଇଟା ଟମାଟୋ ନେଇଥିଲି, ସେଥିପାଇଁ ମୁଁ ଏଇଠି ଆମ୍ବୁଲ ଦେଇନି, କିନ୍ତୁ ଆମ୍ବୁଲ ଦେଲେ ୟାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ଆସିପାରିବ। ଏହି କୁଲେର କଢ଼ର ରେସିପିକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ କି ରୁଟି ପରଟା ସହିତ ବି ଏନ୍ଜୟ କରିପାରିବେ।